Welcome to my YouTube channel. ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଆମର ଲଞ୍ଚ ସରିଲା ପରେ ମୁଁ, ମାଇଁ, ମାଉସୀ ଆଉ ଜଣେ ଆଈ ମିଶିକି ଆଜି ଆମେ ବେଢ଼ା ପଟେ ଯାଉଛୁ। ବେଢ଼ା ମାନେ ହେଉଛି ଆମର ଚାଷ ଜମି, ଏସବୁକୁ ଆମେ ବେଢ଼ା ବୋଲି କହୁ। ତ ଦେଖିପାରୁଥିବେ, ଆମେମାନେ ତ ପହଞ୍ଚି ସାରିଲୁଣି। ଆଉ ପୋଖରୀକୁ ଆମେ ବନ୍ଧ ବୋଲି କହୁ। ତ ବନ୍ଧର ଜଷ୍ଟ ସାଇଡ଼୍ରେ ଏକା ନାଇଁକି ବହୁତ ସାରା କାନ୍ଦୁଲ ଗଛ ଯାକ ହେଇଥିଲା, ମାନେ ଲଗା ହେଇଛି। ତ ଆମେମାନେ ଫାଷ୍ଟ ପଳେଇଲୁ କାନ୍ଦୁଲ ତୋଳିବା ପାଇଁ। ତ ଦେଖିପାରୁଥିବେ, ଆମେମାନେ ଏବେ କାନ୍ଦୁଲ ତୋଳୁଛୁ। ଆଉ ତ ଏଇ ଗଛ ଯାକ ନାଇଁକି ବହୁତ ପୁରୁଣା ଗଛ ଯାକ, ପାଖାପାଖି 3 ବର୍ଷ ହେଇଗଲାଣି। ବାକି ଏବେ ବି ବହୁତ ସାରା କାନ୍ଦୁଲ ଫଳୁଛି। ଆଉ 4 ଦିନ ଆଗରୁ ଏକା ନାଇଁକି କାନ୍ଦୁଲ ନେଇଥିଲୁ ତୋଳିକିନା। ଏବେ ଆଉ ଥରେ ତୋଳୁଛୁ। ପୁରା ତ ତୋଳୁନୁ, ଅଳ୍ପ ତୋଳିଲୁ। ତାପରେ ମୁଇଁ ବସି ପଡ଼ିଲି। ମୋତେ ଟିକେ କଞ୍ଚା କାନ୍ଦୁଲ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଠି ବସିକିନା ମୁଇଁ ମୋର ଖାଇବାଟା ଷ୍ଟାର୍ଟ କରିଦେଲି। ତାପରେ ମାଇଁ, ମାଉସୀ ବି ପଳେଇ ଆସିଲେ। ତ ଆମମାନେ ତାପରେ ସିଆଡ଼େ ମକା ଲଗା ହେଇଛି, ତ ଆଜି ଖତ ଦିଆ ହେଉଥିଲା, ଆମମାନେ ସିଆଡ଼କୁ ପଳେଇଲୁ। ତାପରେ ବହୁତ ଖରା ହେଉଥିଲା, ତ ଆମମାନେ ସେଠି ଗୋଟେ ଘର କରାହେଇଛି, ତ ସେଠି ଆମେ ବସି ପଡ଼ିଲୁ। ମାଇଁ ଆଣିଥିଲେ କମଳା ଆଉ ଆଚାର। ସେଠି ଆମେ ଖାଇସାରିଲା ପରେ ଶାଗ ତୋଳିବା ପାଇଁ ପଳେଇଲୁ। ସେ ମକାର ଚାରି ମାନେ ଚାରିପଟେ ସାଇଡ଼୍ ସାଇଡ଼୍ରେ ଏକା ନାଇଁକି ସୋରିଷ ଶାଗ ବୁଣା ହେଇଛି। ତ ଆମମାନେ ଫାଷ୍ଟ ପଳେଇଲୁ ଶାଗ ତୋଳିବା ପାଇଁ। ତ ଏସବୁ ଶାଗକୁ ନାଇଁକି ଟ୍ରାପ୍ କ୍ରପ୍ ହିସାବରେ ଲଗା ହେଇଛି। ଟ୍ରାପ୍ କ୍ରପ୍ ମାନେ ହେଉଛି ମକାରେ ଯେତିକି ଯାକ ପୋକ ଜୋକ ଲାଗବା କଥା କି ନାଇଁ, ସେ ସବୁ ଯାକ ନାଇଁକି ଆଟ୍ରାକ୍ଟ ହେଇକିନା ଏଇ ସୋରିଷ ଗଛରେ ସବୁ ଲାଗବ। ତ ସେଇଟା ପାଇଁ ମକା ସହିତ ସୋରିଷ ଶାଗକୁ ଟ୍ରାପ୍ କ୍ରପ୍ ହିସାବରେ ଲଗାଯାଏ। ଶାଗ ତୋଳି ସାରିଲା ପରେ ଆମମାନେ ମୂଳା କେତେଟା ଟାଣିଥିଲୁ ଆଉ ମାଇଁ ଆଣିଥିଲେ ଲୁଣ। ତ ଆମମାନେ ବସି ପଡ଼ିଲୁ ମୂଳା ଖାଇବା ପାଇଁ। ମୂଳା ସହିତ ଲୁଣ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆମମାନେ ଖାଇସାରିଲା ପରେ ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.